ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ। ଚାଲନ୍ତୁ, ଆଜି ଶୁଣିବା ପୁଣି ଗୋଟେ ସୁନ୍ଦର କବିତା, ଯାହାର ଶୀର୍ଷକ ରହିଛି ସାବିତ୍ରୀ ବ୍ରତ କଥା, ଯାହାକୁ ରଚନା କରିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରା। ଏହି କବିତାଟିକୁ ଆପଣ ଶୁଣିପାରିବେ ରେଡ଼ିଓ ମଗ ନମ୍ବର 89.6 FM ମାଧ୍ୟମରେ। କବିତାଟି ଆପଣମାନଙ୍କୁ କିପରି ଲାଗିଲା, ନିଜର ଗୋଟେ ସୁନ୍ଦର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କବିତା। ପବିତ୍ର ସାବିତ୍ରୀ ବ୍ରତ ଆଜି ପରା ବିବାହିତ ନାରୀଙ୍କର। ପ୍ରତିବର୍ଷ ଏହା ପାଳନ କରନ୍ତି ପରମ୍ପରା ସମାଜର। ପୁରାଣେ ବର୍ଣ୍ଣିତ ଯମରାଜ ଠାରୁ ନିଜ ମୃତ ସ୍ୱାମୀଙ୍କର ଜୀବନ ଫେରାଇ ଆଣି ପାରିଥିଲେ ସାବିତ୍ରୀ ପାଇଣ ବର। ସତୀ ପତିବ୍ରତ ଗୁଣରେ ଯମଙ୍କୁ ସାବିତ୍ରୀ ହରାଇ ଦେଲେ। ଶତପୁତ୍ରବତୀ ହୋଇଯାଇ ସେ ତ ଯଶ କୀର୍ତ୍ତି ରଖିଥିଲେ। ଆଜିକାର ବିବାହିତ ନାରୀଙ୍କୁ ମୁଁ କରୁଅଛି ନିବେଦନ, ପତି ପାଦେ ଭକ୍ତି ରଖି ପତିବ୍ରତା ଧର୍ମ କରନ୍ତୁ ପାଳନ। ଶଙ୍ଖା ଓ ସିନ୍ଦୁର ପିନ୍ଧିଦେଲେ ଖାଲି ନୁହଁଇ ସେ ପତିବ୍ରତା, ପତି ବାକ୍ୟ ମାନି କର୍ମ କରି ଯାଅ ଭାବି ସେ ଭାଗ୍ୟ ବିଧାତା। ପତି ପତ୍ନୀ ଦୁହେଁ ନିଜ ନିଜ ଧର୍ମ ପାଳନ କରିବେ ଯେବେ, ସ୍ୱର୍ଗ ପରି ସେହି ପରିବାର ଗୋଟି ହସି ହସାଇବ ଦେବେ। ପତିଙ୍କର ଧନ ସମ୍ପତ୍ତି କଥାରେ ନ ରଖି ନିଜ ଭାବନା, ତାଙ୍କ ପ୍ରତି ନିଜ କର୍ତ୍ତବ୍ୟ କରିଲେ ହୋଇଯିବ ପତ୍ନୀ ସୁନା। ଯେଉଁ ନାରୀ ନିଜ ପତିଙ୍କୁ ନ ମାନି ହତାଦର କରିଯାଏ, ଭଗବାନ ତାକୁ କ୍ଷମା ନ କରନ୍ତି, ନିଶ୍ଚେ ନର୍କ ଗତି ପାଏ। ଆଜିର ଦିନକୁ ସଂକଳ୍ପ ଦିବସ ଭାବି ନିଜ କର୍ମ କର, ପତିଙ୍କର ହାତ ଧରି ଚାଲୁଥିଲେ ହସିବ ସୁନା ସଂସାର। ରହିଲି, ଜୟ ଶ୍ରୀ ଜଗନ୍ନାଥ।